ଖରା ସମୟରେ ରାମବାବୁ ଗଛ ତଳେ ବସିଛନ୍ତି। ଓଃ, କି ଭୀଷଣ ଗରମ ଆଜି। ଗଛ ମୂଳେ ଟିକେ ବସିଯିବା। ଭଲ ପବନ ଦଉଛି। ଗଛ ମୂଳେ ବସି ଟିକେ ଥକା ମେଣ୍ଟାଇ ନେବା। ହଁ, ଆରେ ବାଃ, ଏ କ୍ଷେତ ତ ବହୁତ ସୁନ୍ଦର ହେଇଛି। ଏ କ୍ଷେତ କାହାର? ଦେଖିଦେଲେ ମନ ପୁରା ପୁରି ଯାଉଛି। ଆରେ ସେଠି କିଏ? କିଏ କିଏ ସେଠି? ତୁ ଏ କ୍ଷେତ ଭିତରକୁ ଆସିଲୁ କେମିତି? ତୁ ଏ କ୍ଷେତରେ କିଛି ଫସଲ ନଷ୍ଟ କରୁନୁ ତ? ଏଇ, ତୋତେ ପଚାରୁଛି, ଶୁଣୁଛୁ ନା ନାହିଁ? ସେ ବିଚରା କୃଷକ କେତେ କଷ୍ଟ କରି ସେ କ୍ଷେତ କରିଥିବ। ତୁ ସେ କ୍ଷେତକୁ ନଷ୍ଟ କରିଦେଉନୁ ତ? ଏଇ, ମୁଁ ତୋତେ ପଚାରୁଛି, ଶୁଣୁଛୁ ନା ନାହିଁ? ହଁ, ଶୁଭୁଛି। ସେ କ୍ଷେତ ମୁଁ ନଷ୍ଟ କରୁନି। ସେ କ୍ଷେତରେ ଯାହା ସବୁ ସୁନାର ଫସଲ ଫଳୁଛି ସେସବୁ ମୁଁ ହିଁ କରୁଛି। ଦେଖିବୁ। ଏଇ, ତୁ କେମିତି କଲୁ? ସତରେ ନା କ'ଣ? ତୁ କିଛି ଯାଦୁ ଶିଖିଛୁ କି? ଦେଖିବୁ, ଆଉ ଗୋଟେ ଯାଦୁ ଦେଖିବୁ। ଏଇ ଦେଖ ତାହେଲେ। ଏଇ, ତୁ ମୋତେ କ୍ଷମା କରିଦେ ମୋତେ। ମୁଁ ଭାବିଲି ତୁ ଏଠି ଫସଲ ଖାଉଛୁ ଆଉ ଫସଲ ନଷ୍ଟ କରୁଛୁ। ନା ନା, ତୁ ମୋତେ ଭୁଲ ବୁଝୁଥିଲୁ। ମୁଁ ସେ କୃଷକର କ୍ଷେତ ନଷ୍ଟ କରୁନଥିଲି। ସେ କୃଷକ ବହୁତ ଗରିବ। ସେଥିପାଇଁ ମୁଁ ତା କ୍ଷେତକୁ ଆସି ତାର କ୍ଷେତ ଜଗୁଛି ଆଉ ଫସଲ ଭଲ କରୁଛି। ଦେଖିଲୁ ତ, ମୁଁ କାହାର କିଛି କ୍ଷତି କରେନି। ମୁଁ ଗରିବମାନଙ୍କୁ ସାହାଯ୍ୟ କରେ। ତୋର କିଛି ଦରକାର କି? ଆଜି ପାଇଁ ଏଇ ସୁନାହାର ଆଉ ଏଇ ଖାଇବା ନେଇଯା। ଦରକାର ବେଳେ ତୁ ମୋତେ ମନେ ପକେଇବୁ।